ପାଇପ୍ ବସିଛି ଆମର ନୂଆ ମାନେ କି ଆମର ସାଙ୍ଗମାନେ ପାଣି ଆସିବା ଯେ ପାଇପ୍ ବସଉଛି ନୂଆ ନୂଆ ପାଇପ୍ ବସିବ ଆମ ଘରକୁ ପାଣି ଆସିବ ଆମେ କୁଆଡ଼େ ଯିବୁ ବି ନାହିଁ ପାଣି ଲାଗି ଆଉ ଏପଟେ ତ ମୋ ମାଇ ତାର ଛୁଆକେ ଦେଖ ଡ୍ରେସ୍ ପିନ୍ଧଉଛି ସାଙ୍ଗମାନେ ଦେଖି ପାରୁଛ କି ନାହିଁ ଟୁକୁଲୁ ମୁକୁଲୁ ହେଇକିରି ବସିଛ ନା କ'ଣ କରିବା ଥଣ୍ଡା ଦିନ ନା ସେଥିପାଇଁ ଆମେ ତ ବୁଲିକେ ଯାଉଛୁ ଆଉ ନା ତୁଳ ଆଉ କି ବେତୁଳ କହ ଆଜି ବାହାଘର ହଉଛି ଯେ ବୁଝି ଖାଇକି ଯିବା ନାହିଁ ହଁ ତବେ ନା ନିହାତି ଯିବା ଆଉ ଟିକେ ହେଲେ ହେଲା ହଉ ଆଉ ଫଟୋ କାହିଁ ଫୁଟା ଉଠବା ନା ନାହିଁ ଆଜି ଉଠିବା ଆଉ ଏପଟେ କି ଏପଟେ ତୁ ଭଲ ତା ଆଉ ତୁ ଏପଟେ ଆଇବ କେଡ଼େ ପଡ଼ୁଛୁ ହଁ ଯାଉଛେ ଘର ଲୋକ କୁଆଡ଼େ ଟିକେ ଗଲେ ସବୁବେଳେ ଡାକୁଥିବେ ନା ତୁଳ ହଁ